ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅନଲାଇନ୍ ଶିକ୍ଷାଦାନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ପିଲାମାନେ ଭଲରେ ଥିବ। ଆଚ୍ଛା, ଏଇ ଚିତ୍ର ଦେଖିବା ଏବେ ଆମେ। ଛୋଟୁ ଓ ଛୋଟୁ ମୋଟୁଙ୍କ କଳି। ଛୋଟୁ ମୋଟୁ କ'ଣ କଲେ? ସେମାନେ କଳି ଗଲେ। କାହିଁକି କାହିଁକି କଳି ଗଲେ? ଦେଖ, ଛୋଟୁ ଓ ମୋଟୁ ରାସ୍ତାରେ ଯାଉଥିଲେ। ଏଇ ଛୋଟୁ ମୋଟୁ ଦୁଇ ଜଣ ରାସ୍ତାରେ ଯାଉଥିଲେ। ବାଟରେ ଗୋଟିଏ ବସ୍ତା ପାଇଲେ। ଦେଖୁଛ, ଗୋଟେ ସେମାନେ ବସ୍ତା ପାଇଛନ୍ତି, ହେଲା। ବସ୍ତା ଭିତରେ ଥିଲା କେତେ ଗୁଡ଼ିଏ ମୂଳା। ଏଠି ବସ୍ତାରେ କ'ଣ ଥିଲା ପିଲାମାନେ? ମୂଳା, ହେଲା। ଦୁଇ ଜଣଙ୍କ ମଧ୍ୟରେ କଳି, ଦୁଇ ଜଣଙ୍କ ମଧ୍ୟରେ ଲାଗିଲା କଳି। ଛୋଟ ମୋଟ ଦୁଇ ଜଣ ଝଗଡ଼ା ହେଲେ କ'ଣ ପାଇଁ? କ'ଣ ପାଇଁ ନା? ଜଣେ କହୁଛି ନା, ଜଣେ କହୁଛି ମୁଁ ବଡ଼ ମୂଳା ନେବି, ହେଲା। ଜଣେ କହୁଛି ମୁଁ ବଡ଼ ମୂଳା ନେବି, ଆଉ ଜଣେ କ'ଣ କହୁଛି ନା, ମୁଁ ଯେହେତୁ ବଡ଼, ମୁଁ ବଡ଼ ମୂଳା ନେବି। ଇଏ କହୁଛି ମୁଁ ବଡ଼ ମୂଳା ନେବି। ଇଏ ବଡ଼ ଦେଖାଯାଉଛି ନା, ତେଣୁ ସେ କହୁଛି ମୁଁ ବଡ଼ ମୂଳା ନେବି। ଇଏ ଛୋଟ ଅଛି, ତେଣୁ ଇଏ ଆକୁ ସେ ଛୋଟ ମୂଳାଟା ଦେବ, ଇଏ ବଡ଼ ମୂଳା ନେବ, ହେଲା। ଦୁଇ ଜଣଙ୍କ ଭିତରେ ସେମାନେ ଝଗଡ଼ା ଝାଟି ହେଲେ, ମୁଁ ବଡ଼ ନେବି, ମୁଁ ଛୋଟ ନେବି, ମୁଁ ବଡ଼ ନେବି, ମୁଁ ଛୋଟ ନେବି, ଏମିତି ହେଇଗଲେ, ହେଲା। ତାପରେ ଏଇଟା କିଏ ଆସିଛି ପିଲାମାନେ? ଦେଖ, ଏଇଟା ଗୋଟେ ମେଣ୍ଢା ଆସିଛି, ଦେଖିଲ। ହାତରେ କ'ଣ ଧରିଛି? ନିକିତି, ବଟକରା। ଏଇଥିରେ ଦୋକାନରେ ଏମିତି ବଟକରା ଥାଏ, ନିକିତି ଥାଏ, ହେଲା। ସେ କ'ଣ କଲା ନା, ଦୁଇ ଜଣଙ୍କ ମଧ୍ୟରେ ମୂଳାକୁ ସମାନ ଭାଗ କରିବାକୁ ପଡ଼ିବ। ସେମାନେ କହୁଛନ୍ତି ମୁଁ ନେବି ବଡ଼, ମୁଁ ନେବି ବଡ଼, ମୁଁ ନେବି, ମୁଁ ବେଶୀ ନେବି, ମୁଁ ବଡ଼ ନେବି ନା। ତେଣୁ କ'ଣ କଲା ସେ, ଦୁଇ ଜଣଙ୍କ ମଧ୍ୟରେ ଭାଗ କରିଦେବ କହିକିରି ଗୋଟେ ନିକିତି ନେଇକିରି ଆସିଲା। କେତେ ଗୁଡ଼ିଏ ବଡ଼ ମୂଳା ଅଛି ଓ କେତେ ଗୁଡ଼ିଏ ସାନ ମୂଳା ଅଛି, ଆମେ କ'ଣ କରିବା? ସେମାନେ ଚିନ୍ତା କଲେ, କ'ଣ କରିବେ, ହେଲା। ଦୁଇ ଜଣଙ୍କ ମଧ୍ୟରେ ସମାନ ଭାଗ କରିବା ପାଇଁ ମେଣ୍ଢା ଗୋଟିଏ ଜିନିଷ ଆଣିଲା, ଯେଉଁ ଜିନିଷର ନାଁ ହେଲା ଏଇଟା ନିକିତି, ଯେଉଁଥିରେ ଆମେ ଦୋକାନରେ ଜିନିଷପତ୍ର କିଣିଲେ ଓଜନ କରି ଦୋକାନୀ ଦିଅନ୍ତି। ଏଥିରେ 100 ଗ୍ରାମ, 200 ଗ୍ରାମ, 50 ଗ୍ରାମ, 1 କିଲୋ, 2 କିଲୋ, ଏହି ପରିମାଣର ନିକିତିରେ ଓଜନ ହୁଏ ନା। ଦୁଇ ଜଣଙ୍କ ମଧ୍ୟରେ ସମାନ ଭାଗ କରିବା ପାଇଁ ମେଣ୍ଢା ଗୋଟିଏ ଜିନିଷ ଆଣିଲା। ଏଇ ମେଣ୍ଢା କ'ଣ ଆଣିଥିଲା ତୁମେ କହିପାରିବ କି? ନିଶ୍ଚିତ ଭାବରେ କହିପାରିବ ପିଲାମାନେ। ତୁମେମାନେ ଦେଖୁଛ ଦୋକାନ ଗଲେ, ଏଇଟା ନିକିତି, ଏଠି ଗୋଟିଏ ନିକିତିର ଚିତ୍ର କରିବ। ମେଣ୍ଢା ଗୋଟିଏ ନିକିତି ଆଣିଥିଲା। ଡାହାଣ ପାଖ କୋଠରୀ ମଧ୍ୟରେ ଏଇଥିରେ ଗୋଟିଏ ନିକିତିର ଚିତ୍ର ଅଙ୍କନ କରିବ। ବୁଝିଗଲେ ପିଲାମାନେ ଗପଟି? ଛୋଟୁ ମୋଟୁ କେମିତି କଳି ହେଉଥିଲେ, ତାକୁ ସମାଧାନ କରିବା ପାଇଁ ମେଣ୍ଢା କ'ଣ ଆଣିଥିଲେ? ଗୋଟେ ନିକିତି ଆଣିଲେ, ଆଉ ସମାନ ଭାଗରେ ନିକିତିରେ ଦେଇଥିବେ, ଆଉ ତାକୁ ସମାନ ଭାବରେ ବାଣ୍ଟିଥିବେ, ହେଲା। ପିଲାମାନେ ସମାନ କେମିତି ହେବ? ଦୁଇ ପାଖ ନିକିତିରେ ସମାନ ସମାନ ପରିମାଣର ମୂଳା ଦେଇଥିବ ସିଏ, ହେଲା। ବୁଝିଗଲ? ରହୁଛି ପିଲାମାନେ, ଧନ୍ୟବାଦ।